ଜୟ ଶ୍ରୀ କୃଷ୍ଣ। ଗୋଟେ ଗାଁରେ ଗୋଟେ ବ୍ୟକ୍ତି ରହୁଥିଲା, ଯିଏ ବହୁତ କଥା କହୁଥିଲା। ତା ପାଟି କେବେ ବି ଚୁପ୍ ରୁହେ ନାହିଁ। ସେ ଏମିତି ଗୋଟେ ବ୍ୟକ୍ତି ଥିଲା, ସବୁ କଥାରେ ଜ୍ଞାନ ଦେଉଥିଲା। ତାକୁ କିଏ ପଚାରେ କି ନ ପଚାରେ, ଆଉ ତା ପାଖକୁ କିଏ କ'ଣ ପଚାରିବାକୁ ଆସିଲେ ବିନା କିଛି ଶୁଣିକି ସେ ଜ୍ଞାନ ଦେବାକୁ ଆରମ୍ଭ କରିଥାଏ। ଏହି କାରଣ ଯୋଗୁଁ ତାକୁ ଗାଁରେ କେହି ପସନ୍ଦ କରୁନଥିଲା। ତା କଥାକୁ କେହି ଗମ୍ଭୀର ଭାବେ ନେଉନଥିଲେ। କେତେଥର ଲୋକ ତା ପଛରେ ମଜାକ ବି ଉଡ଼େଇଛନ୍ତି। ଏହାଦ୍ୱାରା ସେଇ ବ୍ୟକ୍ତି ବହୁତ ହଇରାଣ ଥିଲା। ସେ ତାପରେ ଏଇସବୁ ଶୁଣିକି ସେ ଗୋଟେ ପ୍ରସିଦ୍ଧ ମହାତ୍ମାଙ୍କ ପାଖକୁ ଯାଇଥିଲା। ସେ ଯେମିତି ହଇରାଣ ଥିଲା, ମହାତ୍ମାଙ୍କୁ କହିଲା। ସେଇ ମହାତ୍ମା ସେ ବ୍ୟକ୍ତିକୁ ଭଲସେ ବୁଝାଇଲେ, ଦେଖ, ଯିଏ ଅଧିକ କଥା କହୁଥିବା ବ୍ୟକ୍ତିକୁ ଲାଗିଥାଏ ସେ ସବୁ କିଛି ଜାଣିଛି। କମ୍ କହୁଥିବା ବ୍ୟକ୍ତିକୁ କିଛି ଆସେ ନାହିଁ। ଜୀବନରେ ବହୁତ କିଛି ଶିଖିବା ବାକି ଅଛି। ସେଥିପାଇଁ କମ୍ କୁହ, ଅଧିକ ଶୁଣ। ସେଥିପାଇଁ ସମାଜରେ ସେଇ ଲୋକଙ୍କର ଇଜ୍ଜତ ଥାଏ, ଯିଏ ଜାଣିଛନ୍ତି କେଉଁଠି କହିବା କଥା ଆଉ କେଉଁଠି ଚୁପ୍ ରହିବା କଥା। ଦେଖ, ମୁଁ ଗୋଟେ ଦିନରେ ତ ବଦଳେଇ ପାରିବି ନାହିଁ, କିନ୍ତୁ ମୁଁ ତୁମକୁ ପାଞ୍ଚଟି ଏମିତି ସ୍ଥିତି କହୁଛି, ଯେଉଁଠି ବ୍ୟକ୍ତିକୁ ଚୁପ୍ ହିଁ ରହିବା କଥା। ଏହାକୁ କହିକି ମହାତ୍ମା ପାଞ୍ଚଟି ସ୍ଥିତି କହିବାକୁ ଲାଗିଲେ। ପ୍ରଥମ ସ୍ଥିତି, ଯେତେବେଳେ ତୁମକୁ ଲାଗେ ତୁମର ଭାବନାକୁ ତୁମର ଶବ୍ଦ ଦ୍ୱାରା ବୁଝିପାରେ ନାହିଁ, ସେହି ସମୟରେ ତୁମକୁ ଚୁପ୍ ରହିବା କଥା। ଆମେ କିନ୍ତୁ ଅନ୍ୟମାନଙ୍କ ଆଗରେ ଆମ ଦୁଃଖ, ଆମ ପ୍ରୋବ୍ଲେମ୍ କହିବାକୁ ଲାଗିଥାଉ, କିନ୍ତୁ ଲୋକମାନଙ୍କୁ ଏଥିରେ କୌଣସି ମତଲବ ନାହିଁ ଆମ ଜୀବନରେ କ'ଣ ଚାଲିଛି। ସବୁ ମଣିଷକୁ କେବଳ ନିଜ କଥାରେ ମତଲବ ଥାଏ। ସେ କେବେ ନିଜ ବିଷୟରେ କଥା କହିବାକୁ ଚାହିଁଥାନ୍ତି, କେବଳ ନିଜ ତାରିଫ ଶୁଣିବାକୁ ଚାହିଁଥାନ୍ତି। ତାକୁ ଆମ ଜୀବନର ପ୍ରୋବ୍ଲେମରେ କୌଣସି ମତଲବ ରହିନଥାଏ। ହୋଇଥାଇପାରେ ଗୋଟେ ଥର କି ଦୁଇଥର ଆପଣଙ୍କ ଦୁଃଖ କଥା ଶୁଣିଥାଏ, ତାପରେ କିନ୍ତୁ ଆପଣଙ୍କ ଠାରୁ ଦୂରକୁ ପଳେଇବେ। କାହିଁକି ନା କେହି ବି ଦୁଃଖୀ ଆଉ ଅସହ୍ୟ ବ୍ୟକ୍ତିଙ୍କ ସହ ରହିବା ପସନ୍ଦ କରନ୍ତି ନାହିଁ। ଏଥିପାଇଁ କେବେ ବି ଆପଣଙ୍କ ପରିବାର ଲୋକ, ଆପଣଙ୍କ ଭଲ ସାଙ୍ଗ ଛଡ଼ା ଆପଣଙ୍କ ଦୁଃଖ କଥା କୁହନ୍ତୁ ନାହିଁ। କାହିଁକି ନା ସେମାନେ ଆପଣଙ୍କ କଥାକୁ ଶୁଣିକି ମଜାକ ହିଁ ବନେଇଥାନ୍ତି। ଦ୍ୱିତୀୟ ସ୍ଥିତି, ଯେତେବେଳେ ତୁମେ ଜାଣିନଥାଅ କିଛି ବିଶେଷ କଥା, ଆପଣ କ'ଣ କହିବେ ଅର୍ କିଛି ବି ଘଟଣାର ଅଧା ଅଧୁରା କଥା ଜାଣିଛ, ଏହି ପରିସ୍ଥିତିରେ ବି ଚୁପ୍ ହିଁ ରହିବା କଥା। ଏମିତିଆ ମଣିଷ ଯିଏ ଅଧା ଅଧୁରା ଜାଣିକି ସେଇ ବିଷୟରେ କଥା ହୋଇଥାଏ, ସେ ମଜାକର ପାତ୍ର ହିଁ ହୋଇଥାଏ। ତୃତୀୟ ସ୍ଥିତି, ଗୁରୁ କହିଲେ, ଯେତେବେଳେ କୌଣସି ବ୍ୟକ୍ତି ତୁମ ସାମ୍ନାରେ ତୃତୀୟ ଲୋକ ବିଷୟରେ ଖରାପ କହିଥାଏ, ଏହି ପରିସ୍ଥିତିରେ ମଧ୍ୟ ଚୁପ୍ ରହିବା ଦରକାର। ତୁମକୁ କେବେ ବି ନକାରାତ୍ମକ କଥାରେ ଭାଗିଦାର ହେବା କଥା ନୁହଁ। କାହିଁକି ନା ଆଜି ଯେଉଁ ବ୍ୟକ୍ତି ଆପଣଙ୍କ ସାମ୍ନାରେ ତୃତୀୟ ଲୋକ ବିଷୟରେ ଖରାପ କହୁଛି, ସେ ଆପଣଙ୍କ ବିଷୟରେ ବି ଆଉ ଜଣଙ୍କ ଆଗରେ ଖରାପ ହିଁ କହିବ। ଆଉ ଏଇଟା ଅଧିକ ସମ୍ଭାବନା ଥାଏ କି ଆଜି ଆପଣ ଯେଉଁ ଲୋକଟାର ଖରାପ କଥାରେ ହଁରେ ହଁ ମିଶାଇଥାଅ, ଆଉ ତାଙ୍କର ଯେତେବେଳେ ସମ୍ପର୍କ ଠିକ୍ ହୋଇଯାଇଥାଏ, ସିଏ ତାକୁ କହିଦେବେ, ତୁମେ ତା ବିଷୟରେ କ'ଣ କ'ଣ କହିଥିଲ। ସେଥିପାଇଁ କେବେ ବି କାହାର ଖରାପ ଆଲୋଚନାରେ ଆପଣ ସାମିଲ ରୁହନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଚତୁର୍ଥ ସ୍ଥିତି, ଗୁରୁ କହିଲେ, ଯେତେବେଳେ କୌଣସି ମଣିଷ ଆପଣଙ୍କ ଉପରେ ରାଗ କି ଘୃଣାର ଚିଲେଇଥାଏ, ତୁମର ଅପମାନ କରିବାକୁ ଚେଷ୍ଟା କରିଥାଏ, ସେତେବେଳେ ଏମିତି ପରିସ୍ଥିତିରେ ଚୁପ୍ ରହିଲେ ସାମ୍ନାବାଲାର ରାଗ ଆଉ ଘୃଣାକୁ କମ୍ କରିଥାଏ। ଆ ସହିତ ବି ଏହି ସ୍ଥିତି ଖରାପ ହେବାରୁ ବି ବଞ୍ଚିଥାଏ। ଯେତେବେଳେ ସାମ୍ନାବାଲାର ଜବାବ ରାଗିକି ନ ଦେଇକି ଚୁପ୍ ରହିଥାଅ। ଯିଏ ରାଗିକି ଥାଏ, ସେଇ ମଣିଷର ଦିଲରେ ଲାଗିଥାଏ। ରାଗ କମି ସାରିଲା ପରେ ସେ ଭୁଲର ପସ୍ତାବା ହୋଇଥାଏ। ବହୁତ ସମ୍ଭାବନା ବି ଥାଏ, ତା'ର ଭୁଲର କ୍ଷମା ମଧ୍ୟ ମାଗିଥାଏ। ଭୁଲ ଯଦି ମାଗି ବି ନଥାଏ, ତାହେଲେ ତା'ର ଭିତରେ ଭିତରେ ସେ ଦୋଷୀ ବୋଲି ଭାବିଥାଏ। ଆଉ କେବେ ଆପଣଙ୍କ ଉପରେ ରାଗିବା କି ଘୃଣା କରିବା ପୂର୍ବରୁ ବହୁତ ଥର ଭାବିଥାଏ। ଆପଣଙ୍କୁ ମଧ୍ୟ ସବୁ ପରିସ୍ଥିତିରେ ଚୁପ୍ ରହିବା କଥା ନୁହଁ। ଯଦି କେହି କିଛି ଭୁଲ କରିଛି, ତାହେଲେ ତାକୁ ଜବାବ ଦେବା କଥା। କାହିଁକି ନା କିଛି ଲୋକ ଏମିତି ବି ଥାଆନ୍ତି, ଆମର ଚୁପ୍ ରହିବାକୁ ସେ କମଜୋରି ବୋଲି ଭାବିଥାନ୍ତି। ପରିବାର କି ସାଙ୍ଗ କି ଆପଣଙ୍କ ନିକଟତର ଲୋକ ରାଗିଲେ ଚୁପ୍ ରହିବାଟା ଠିକ୍, ନା କି ସବୁ ମଣିଷଙ୍କ ପାଇଁ। ଯଦି ଆପଣ ସବୁ ଜାଗାରେ ଚୁପ୍ ରହିବାକୁ ଲାଗିଗଲେ, ଏଥିରେ ଆପଣଙ୍କର ଫାଇଦା ବି ଉଠେଇଥାନ୍ତି। ପଞ୍ଚମ ସ୍ଥିତି, ଯଦି କୌଣସି ବ୍ୟକ୍ତି ଦୁଃଖ କଥା କି କିଛି ପ୍ରୋବ୍ଲେମରେ ଅଛି ବୋଲି କହିଥାଏ, ଏହି ସ୍ଥିତିରେ କେବଳ ଚୁପ୍ ରହିକି ଶୁଣନ୍ତୁ। ବହୁତ ଜଣ ଲୋକ ଏମିତି ହୋଇଥାନ୍ତି କି ଆପଣ ଆପଣଙ୍କ ଦୁଃଖ କଥା ଆରମ୍ଭ କଲା ବେଳକୁ ତା'ର ସଲ୍ୟୁସନ୍ ଦେବା ସେମାନେ ଆରମ୍ଭ କରିଥାନ୍ତି। ଯେତେବେଳେ କୌଣସି ମଣିଷ ଆପଣଙ୍କ ଆଗରେ କହୁଛି କି ଦୁଃଖରେ ଅଛି ବୋଲି, ସିଏ ଚାହିଁନଥାଏ କି ସଲ୍ୟୁସନ୍, ସିଏ ଚାହିଁଥାଏ କି ମୋ କଥାକୁ ଖାଲି ଶୁଣ। କାହିଁକି ନା ଆମେ ଯଦି କାହାର ପ୍ରୋବ୍ଲେମକୁ ଭଲସେ ଶୁଣିଥାଉ, ସେଇ ମଣିଷକୁ ବହୁତ ଶାନ୍ତି ମିଳିଥାଏ ଆଉ ତାକୁ ଲାଗିଥାଏ କି କେହି ତ ମୋ କଥା ଶୁଣିଲେ। ଏମିତି କଲେ ତାଙ୍କ ଆଗରେ ଆମର ସମ୍ମାନ ବଢ଼ିଥାଏ। ଯଦି ଆପଣଙ୍କୁ କେହି ତା'ର କିଛି ଦୁଃଖ କଥା କହିଥାଏ, ତୁମେ ତା କଥାରେ ଖାଲି ଭଲସେ ଶୁଣିବ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ତା'ର ସଲ୍ୟୁସନ୍ ମାଗିନାହିଁ, ସେ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ। ଗୁରୁ କହିଥିଲେ, ଯେତେବେଳେ ତୁମେ କମ୍ କହିବ, ଲୋକ ସେତେବେଳେ ତୁମ ଉପରେ ଆଟ୍ରାକ୍ଟ ଅଧିକ ହେବେ। ମୋର ଏଇଟା ଆଶା କି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଜମା ଭୁଲିବନି।